ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଆଜି ଆଉ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯେଟା ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଳୋକର। ପ୍ରଥମେ ଅଛି ସଂସ୍କୃତରେ, ତାପରେ ତାର ଓଡ଼ିଆ ଅନୁବାଦ ଅଛି, ତାପରେ ତାର ଭାବାର୍ଥ ରହିଛି। କିନ୍ତୁ ଏହି ଶ୍ଲୋକ ପଢ଼ିବା ପୂର୍ବରୁ ଆଜି ଗୋଟିଏ ଜାଣିବା କଥା କହିବି। ଜାଣିବା କଥା ହେଉଛି, ଆଜି ଶ୍ଲୋକ ପଢ଼ିବା ପୂର୍ବରୁ ବିଲେଇ ବିଷୟରେ କହିବି। ବିଲେଇ କ'ଣ ଅଶୁଭ ନା ଶୁଭ? ଆକ୍ଚୁଆଲି ବିଲେଇ ହେଉଛି ବହୁତ ହି ଶୁଭ। ଆପଣମାନେ ଯଦି କେଉଁ ଆଡ଼କୁ ଯାଉଥାନ୍ତି, ତାହେଲେ ଆପଣ ଯିବାବେଳେ ବିଲେଇ ଯଦି ରାସ୍ତା କାଟେ, ତାହେଲେ କ'ଣ ହୁଏ ନା ଆପଣ ଜାଣିଯିବେ ଯେ ସେଇଟା ଅଶୁଭ ନୁହେଁ, ଆପଣଙ୍କୁ ସଂକେତ ଦେଇଦେଲା ଯେ ଆପଣଙ୍କର ଅଶୁଭ ହେବାର ଅଛି, ଆପଣ ସତର୍କ ହେଇ ଯାଆନ୍ତୁ। ତାମାନେ ସେ ଆପଣଙ୍କୁ ସଂକେତ ଦେଲା। ବିଲେଇ ଅଶୁଭ ନୁହେଁ। ବିଲେଇ ଏଇଠି ଆପଣଙ୍କୁ ଜଣେଇ ଦେଲା କି ଆପଣଙ୍କର ଟିକେ ଅସୁବିଧା ହେବାର ଅଛି, ତେଣୁ ଆପଣ ନିଜେ ସଚେତନ ହେଇଯାଆନ୍ତୁ। ସେଇଭଳିଆ ଘରେ ଯେତେବେଳେ ବିଲେଇ ରୁହେ, ଖାଇବା ଜିନିଷପତ୍ର ସବୁକୁ ଆମକୁ ଘୋଡ଼େଇକି ରଖିବା ପାଇଁ ପଡ଼ିବ। କାରଣ ବିଲେଇର ଯଦି ଚୁଟି କି କିଛି ଲାଳ ଅଂଶ ବା ସେ ଖାଇଦିଏ, ସେସବୁ ଯଦି ମଣିଷ ଖାଇବ, ତାହେଲେ ତାକୁ ଶ୍ୱାସ ରୋଗ ହେବାର ବହୁତ ଅଛି ଯେ ସେ ନିଶ୍ଚିତ ଶ୍ୱାସ ରୋଗ ହେବ, ଦିନେ ନା ଦିନେ ଧୀରେ ଧୀରେ ହେବାର ସମ୍ଭାବନା ରହିଛି। ତେଣୁ ଯଦି କାହାରି ଘରେ ବିଲେଇ ପାଳିକି ରଖିଥିବେ, ମୁଁ ତ ନିଜେ ଗୋଟେ ବିଲେଇ ପାଳିକି ରଖିଛି, କିନ୍ତୁ ଘରେ ବିଲେଇ ଅଛି ମାନେ ଖାଦ୍ୟ ପଦାର୍ଥକୁ ଭଲ ଭାବରେ ଟିକେ ଘୋଡ଼େଇକି ରଖିବେ। ଏଇଟା ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ନହେଲେ ଗୋଟେ ଗୋଟେ ବିଲେଇ ଅଛି ବହୁତ ଉଲିଆ ଯାହାକୁ କୁହାଯାଏ, ସେ କ'ଣ କରେ ନା ଯେଉଁଠି ବି ଯାହା ଥିବ ଖାଲି ଖାଇବା ପାଇଁ କେମିତିକା ହୁଏ ଯେ ଖାଲି ଖାଇବ। କିନ୍ତୁ ମୁଁ ଯେଉଁ ଘରେ ବିଲେଇ ରଖିଛି, ସେ ସେମିତିକା ନୁହେଁ। ମାଛ ବି ଯଦି ତା ପାଖରେ ରଖିଦେବ, ତାହେଲେ ସେ ସେଇଟାକୁ ବି ସେ ମୁହଁ ମାରିବ ନାହିଁ। ଯେତେ ପର୍ଯ୍ୟନ୍ତ ତାକୁ ନ କହିଛ କି ସେ ନ ଖା ଖା ବୋଲି ନ କହିଛୁ, ତାହେଲେ ସେ ଖାଇବ ନାହିଁ। କିନ୍ତୁ ସବୁ ବିଲେଇ ତ ସମାନ ନୁହେଁ ନା। ତ ଘରେ ଖାଇବା ଜିନିଷ ଗୁଡ଼ାକୁ ଭଲ ଭାବରେ ଟିକେ ଢାଙ୍କିକି ରଖିବା ଦରକାର, ଯେମିତି ବିଲେଇର ମୁହଁ ନ ଲାଗେ, ଚୁଟି ନ ପଡ଼େ। ଏଇଟା ସତର୍କ ରହିବା ଦରକାର। କିନ୍ତୁ ବିଲେଇ ରହିଲେ କ'ଣ ହୁଏ ନା ଘରେ ଯେଉଁ ନକାରାତ୍ମକ ଶକ୍ତି ହେଇଥାଏ ନା, ସେସବୁ ଦୂର ହେଇଯାଏ। ଆଉ କ'ଣ ନା ବିଲେଇକୁ କୁହାଯାଇଛି ଯେ ଘର ଦେବୀ ବା ଷଷ୍ଠୀ ଦେବୀର ବାହନ ବୋଲି କୁହାଯାଏ। ତେଣୁ ବିଲେଇ ଯଦି ଘରେ ରହିବ, କ'ଣ ହେବ ନା ଘରେ ଥିବା ନକାରାତ୍ମକ ଶକ୍ତି ସାଙ୍ଗକୁ ଯେଉଁ କୁହନ୍ତି ନା ଭୂତ ପ୍ରେତ, ରାତିରେ କ'ଣ ଗୋଟେ ଶବ୍ଦ ହେଲା, ଏଇଭଳିଆ ସବୁ ଜଣାପଡ଼ୁଛି, ତ ଏସବୁ ହେବ ନାହିଁ। କାରଣ ଯଦି ବିଲେଇ ଥିବ, ତାହେଲେ ସେସବୁ ଶକ୍ତି ଘର ଭିତରକୁ ପ୍ରବେଶ କରିବ ନାହିଁ। ତ ସେଇଥିପାଇଁ ତାକୁ ଯୋଗମାୟାର ଯେଉଁ ମନ୍ଦିର, ତା ପାଖରେ ବି ରଖାଯାଏ, କାରଣ ଯେମିତି ମୂଷା ଆସିବ ନାହିଁ। ଆମ ଘରେ ବି, ଠାକୁର ଘରେ ବି ଦେଖିବେ, ଠାକୁରଙ୍କ ପାଖରେ ଧାନ ଚାଉଳ ଆମେ କିଛି ରଖିଥାଉ କି ଠାକୁରଙ୍କ ବସ୍ତ୍ର ବି ଅଛି, ସେସବୁ କ'ଣ ହୁଏ ନା ମୂଷା ସବୁବେଳେ କାଟିଦିଏ, ଖାଇଦିଏ। କିନ୍ତୁ ଯଦି ବିଲେଇଟିଏ ଘରେ ଥିବ, ତାହେଲେ ସେସବୁ ପୁରା ସୁରକ୍ଷିତ ରହିବ, କାରଣ ବିଲେଇ ରହିଲେ ଘରକୁ ମୂଷା ଆସିବ ନାହିଁ। ଆଉ ବିଲେଇ ଯଦି ଖାଲି ଆଉଁ ଆଉଁ ଶବ୍ଦ, ମାନେ ତାଙ୍କ ତାର ଯେଉଁ ଶବ୍ଦଟା କରିବ, ମାଉଁ ମାଉଁ କି ଆଉଁ ଆଉଁ ଯାହା ବି କରୁ, ସେ ଯଦି ସେଇଭଳିଆ କରୁଥିବ, ତାହେଲେ ତା ଶବ୍ଦ ଶୁଣିକି ବି ମୂଷା ଘରକୁ ଆସିବ ନାହିଁ। ଆମ ଘରେ ଗୋଟେ ବି ମୂଷା ନାହିଁ ଆମ, କାରଣ ଗୋଟେ ପାଳିତ ବିଲେଇ ଅଛି ଆମର, ଗୋଟେ ଅଣ୍ଡିଆ ବିଲେଇ ଅଛି। ମାଇ ବିଲେଇ ଯଦି ରହିବ ଆହୁରି ଶୁଭ, କାରଣ ମାଇ ବିଲେଇ ଯଦି ଘରେ ଛୁଆ ଜନ୍ମ କରିବ, ତାହେଲେ ବହୁତ ଶୁଭ ହେଇଥାଏ, ଘରକୁ ଲକ୍ଷ୍ମୀ ଆସିଥାଏ ବୋଲି କୁହାଯାଏ, ମୁଁ ଯାହା ଶୁଣିଛି। ଆଉ ବିଲେଇ ରହିଲେ ଯଦି ଆପଣମାନେ ପୁଣି କେଉଁଠିକି ଘରୁ ବାହାରୁଥାନ୍ତି, ତାହେଲେ କ'ଣ ହେବ ନା ଯଦି ଦୁଇଟା ବିଲେଇ କଳେଇ କରୁଥିବ, ତାହେଲେ ଆପଣ ସାବଧାନ ହେଇଯିବେ, ଜମାରୁ ଘରୁ ବାହାରକୁ ଯିବେ ନାହିଁ, କାରଣ ବିପତ୍ତି ହେଇପାରେ। ଏଗୁଡ଼ାକ ସୂଚନା ମିଳିଯାଏ। ବିଲେଇ ରହିଲେ ଏସବୁ ସୂଚନା ମିଳିଯାଏ। ତ ବିଲେଇ ରହିଲେ କ'ଣ ହୁଏ ନା, ଆପଣଙ୍କ ଦେହର ମଧ୍ୟ ଘଷି ଘଷି ହୁଏ। ଆପଣ ଯଦି ଅଧିକ ତାକୁ ଭଲ ପାଉଥିବେ, ସ୍ନେହ ଦେଉଥିବେ, ତାହେଲେ ସେ କ'ଣ କରେ ନା ଦେହରେ ଟିକେ ଘଷି ଘଷି ହୁଏ। ଆପଣ ଭାବିବେ ଯେ ଦେହର ଘଷି ଘଷି ହେଉଛି ମାନେ ଇଏ ହେଉଛି ମୋ ଦେହରେ ସବୁ ଅପରିଷ୍କାର ଗୁଡ଼ାକ ଲଗାଇ ଦେଉଥିବ। ନା, ସେମିତିକା ନୁହେଁ। ସେ ହେଉଛି ଆପଣଙ୍କ ଦେହରେ ଥିବା ରୋଗକୁ ତା ନିଜ ଦେହକୁ ନେଇନିଏ। ଆଉ ବିଲେଇ ଯେଉଁ ଆପଣ ଭାବୁଥିବେ କି ଇଏ ଅପରିଷ୍କାର ହେଇଥିବ, ବିଲକୁଲ ନୁହେଁ। ଏ ତ ବାହାରେ ଝାଡ଼ା ପରିସ୍ରା କରେ, ଆଉ ଝାଡ଼ା କରିସାରିଲା ପରେ କ'ଣ କରେ ନା, ସେ ଯେତେ ପର୍ଯ୍ୟନ୍ତ ଝାଡ଼ା ନ ବୁଝିବ ନା, ସେ ଗ୍ୟାସ୍ ହେଉଥିବ, ସେତେ ପର୍ଯ୍ୟନ୍ତ ସେ ଢାଙ୍କି ଚାଲୁଥିବ। ବାଲି ହଉ, ମାଟି ହଉ, ଯାହା ବି କିଛି ହଉ, ଗ୍ୟାସ୍ ନ ହେବା ପର୍ଯ୍ୟନ୍ତ ସେ ତାକୁ ଢାଙ୍କିକି ଚାଲୁଥିବ। ତ ଆଉ ଯାହା ବି ତା ଦେହରେ କିଛି ଲାଗିଯାଇଥିବ ନା, ସେ ନିଜ ଚାଟି ଚାଟିକି ତା ଦେହକୁ ବହୁତ କ୍ଲିନ୍ ସଫା କରିଦେଇଥାଏ। ତେଣୁ ବିଲେଇ କେବେ ବି ଅପରିଷ୍କାର ନୁହେଁ, ବିଲେଇ ବହୁତ ପରିଷ୍କାର। ଆଉ ତେଣୁ ବିଲେଇ ରଖିବା ବହୁତ ଶୁଭଙ୍କର। ଆଉ ଘରର ଯେହେତୁ ଦେବୀ ବା ଘର ଷଷ୍ଠୀ ଦେବୀଙ୍କର ବାହନ, ତେଣୁ ବିଲେଇ ରଖିବା ବହୁତ କ୍ଷେତ୍ରରେ ବହୁତ ମାନେ ଶୁଭ। ଆଉ ସିଏ ସବୁ ସଂକେତ ଦେଇଦିଏ ଯେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରିବାକୁ ହେବ, କେଉଁଟା କରିବାକୁ ନ ହେବ, ତ ସେ ସଂକେତ ଦେଇଦିଏ। ତେବେ ଆସନ୍ତୁ, ବିଲେଇ ବିଷୟରେ ତ ଶୁଣିଲି ମୁଁ, ମାନେ ଶ୍ଲୋକ ପଢ଼ିବା ପୂର୍ବରୁ ଆପଣଙ୍କୁ ବିଲେଇ ବିଷୟରେ କହିଲି, ତାହେଲେ ଆପଣ ବିଲେଇକୁ ଅଶୁଭ ମାନିବେ ନାହିଁ, ଶୁଭ ବୋଲି ମାନିବେ। ତେଣୁ ମୁଁ ଆଜି ଯେଉଁ ଶ୍ଲୋକଟି ପଢ଼ିବି, ଆପଣମାନେ ଏତେ ତାକୁ ସେୟାର କରିଦେବେ ଯେ ମୋର ଯେମିତି ସତରେ ବିଲେଇର କହିବାର କଥାଟା ସତ ହେଇଯାଉ, ମୋର ବହୁତ ଏଇଟା ସେୟାର ହେଇଯାଉ, ବହୁତ ଭିଉ ମଧ୍ୟ ହେଇଯାଉ। ତାହେଲେ ଜଣାପଡ଼ିଯିବ ଯେ ସତରେ ବିଲେଇ ପାଳିବା ବହୁତ ଶୁଭ ବୋଲି। ଆସନ୍ତୁ ଶୁଣିବା। ପ୍ରଥମେ 11 ନମ୍ବର ଶ୍ଲୋକ ସଂସ୍କୃତରେ ଲେଖା ହେଇଛି, ତାପରେ ତାର ଓଡ଼ିଆ ଅନୁବାଦ, ତାପରେ ତାର ଭାବାର୍ଥ। ଅଶୋଚ୍ୟାନନ୍ୟ ଶୋଚସ୍ତୁ ପ୍ରଜ୍ଞାବାଦାଶ୍ଚ ଭାଷସେ ଗତାସୁନ ଗତାସୁନଶ୍ଚ ନାନୁଶୋଚନ୍ତି ପଣ୍ଡିତା। ଏ ହେଉଛି ସଂସ୍କୃତରେ ଲେଖା ହେଇଛି। ମୁଁ ଆଉ ଥରେ ବି ପଢ଼ି ଦେଉଛି। ଅଶୋଚ୍ୟାନନ ଶୋଚସ୍ତୁ ପ୍ରଜ୍ଞାବାଦାଶ୍ଚ ଭୀଷସେ ଗତାସୁନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତା। ତାର ଓଡ଼ିଆ ଅନୁବାଦଟି ପଢ଼ିବା। ଶ୍ରୀ ଭଗବାନ କହିଲେ, ତୁମେ ପାଣ୍ଡିତ୍ୟପୂର୍ଣ୍ଣ କଥା କହୁଛ, କିନ୍ତୁ ଯେଉଁ ବିଷୟରେ ଶୋକ କରିବାର ନୁହେଁ ସେ ବିଷୟରେ ଶୋକ କରୁଛ। ଯେଉଁମାନେ ପଣ୍ଡିତ ସେମାନେ କଦାପି ଜୀବନ୍ତ ବା ମୃତ ପାଇଁ ଶୋକ କରନ୍ତି ନାହିଁ। ତାର ଭାବାର୍ଥଟି ପଢ଼ିବା। ଭଗବାନ ସଙ୍ଗେ ସଙ୍ଗେ ଗୁରୁର ଭୂମିକା ଗ୍ରହଣ କରି ତାଙ୍କ ଛାତ୍ରଙ୍କୁ ପରୋକ୍ଷ ଭାବରେ ଏକ ମୂର୍ଖ ବୋଲି କହି ଭର୍ତ୍ସନା କରିବାକୁ ଆରମ୍ଭ କଲେ। ଯେହେତୁ ଅର୍ଜୁନ କୃଷ୍ଣଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରିଛନ୍ତି, ତେଣୁ ଭଗବାନ ଛାତ୍ର ରୂପରେ ଅର୍ଜୁନଙ୍କୁ ଏଇସବୁ ମୂର୍ଖ ବୋଲି କହିକି ଭର୍ତ୍ସନା କରିବା ଆରମ୍ଭ କରିଦେଲେ, ଗାଳି ଦେବା ଆରମ୍ଭ କରିଦେଲେ, ତାତ୍ସଲ୍ୟ କରିବା ଆରମ୍ଭ କରିଦେଲେ ଯେ ଏଇଭଳିଆ ପଣ୍ଡିତ ଲୋକର ବା ବିଦ୍ୱାନ ଲୋକର ଲକ୍ଷଣ ନୁହଁ। ଭଗବାନ କହିଲେ, ତୁମେ ଏକ ପଣ୍ଡିତ ପରି କଥା କହୁଛ, କିନ୍ତୁ ତୁମେ ଜାଣିନାହଁ ପ୍ରକୃତରେ ପଣ୍ଡିତ କିଏ। ଯେ ଭଲ ଭାବରେ ଜାଣେ ଏ ଶରୀର କ'ଣ ଓ ଆତ୍ମା କ'ଣ, ସେ ପ୍ରକୃତରେ ପଣ୍ଡିତ ଅଟେ ଏବଂ ସେ କଦାପି ଶରୀରର ଯେକୌଣସି ଅବସ୍ଥା ପାଇଁ ଦୁଃଖ କରେ ନାହିଁ। ଶରୀରର ଜୀବିତାବସ୍ଥା ବା ମୃତାବସ୍ଥା କୌଣସି ଅବସ୍ଥା ପାଇଁ ସେ ଦୁଃଖ କରେ ନାହିଁ। ଯିଏ ପ୍ରକୃତରେ ପଣ୍ଡିତ, ଯିଏ ପ୍ରକୃତରେ ଜ୍ଞାନୀ, ସେ ଶରୀରର ଜୀବିତ ଅବସ୍ଥା ହଉ କି ମୃତ ଅବସ୍ଥା ହଉ, ସେ ଦୁଃଖ ପ୍ରକାଶ କରେ ନାହିଁ। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଏ ବିଷୟରେ ଆଲୋଚନା କରାଯିବ। ଏଇ ଯେଉଁ ଶ୍ଲୋକ 11ରେ ଯାହା ଲେଖା ହେଇଛି, ତା ପରବର୍ତ୍ତୀ ଶ୍ଲୋକରେ ମଧ୍ୟ ଏହିସବୁ ବିଷୟରେ ଆଲୋଚନା କରାଯିବ ବୋଲି 11 ନମ୍ବର ଶ୍ଲୋକରେ ଲେଖାଯାଇଛି। ସେତେବେଳେ ଜଣାଯିବ ଯେ ଜ୍ଞାନ କହିଲେ ଜଡ଼, ଚେତନଶୀଳ ଆତ୍ମା ଏବଂ ଉଭୟର ନିୟନ୍ତ୍ରଣକାରୀ ସମ୍ବନ୍ଧରେ ଜାଣିବା। ଅର୍ଜୁନ ଯୁକ୍ତି କରୁଥିଲେ ଯେ ରାଜନୀତି ଓ ସମାଜନୀତି ଅପେକ୍ଷା ଧର୍ମନୀତିକୁ ଅଧିକ ଗୁରୁତ୍ୱ ଦେବାର କଥା। ତେଣୁ ଏଠି ଅର୍ଜୁନ ଯୁକ୍ତି କ'ଣ ବାଢ଼ୁଥିଲେ ଯେ ମୁଁ ଧର୍ମ ଅନୁସାରେ ଚାଲିବି, ରାଜନୀତି ଅନୁସାରେ ଚାଲିବି ନାହିଁ। କିନ୍ତୁ ସେ ଏକଥା ଜାଣିନଥିଲେ ଯେ ଜଡ଼ ବସ୍ତୁ, ଚେତନାଶୀଳ ଆତ୍ମା ଏବଂ ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ଧର୍ମନୀତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଧର୍ମ ଅପେକ୍ଷା ରାଜନୀତି ବା କର୍ମ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଏଇଠି ଜଣାଯାଇଛି। ଆଉ ଏଇଟା ମଧ୍ୟ ସତ୍ୟ। କର୍ମ ଅନୁସାରେ ଧର୍ମ ମିଳିବ। ତେଣୁ ନିଜେ ସତ୍କର୍ମ, ସେଇଥିପାଇଁ କୁହାଯାଏ ସତ୍କର୍ମ କରିବା, ସତ୍ ବଚନ ବୋଲିବା, ସତ୍ ଜିନିଷ ଦେଖିବା, ଏଇଭଳିଆ। ସେଇଥିପାଇଁ କୁହାଯାଏ ଯେ କର୍ମ ହେଉଛି ସବୁଠୁ ବଡ଼। କର୍ମ ଯଦି ଆପଣ ଠିକ୍ ଭାବରେ କରୁଥିବେ, ତାହେଲେ ସେ ଅଟୋମେଟିକ୍ ହେଇଯିବ ଧର୍ମ ବୋଲି। ସେଇଥିପାଇଁ ଭଗବତ ଗୀତାର 11 ନମ୍ବର ଶ୍ଲୋକରେ କୃଷ୍ଣ କହୁଛନ୍ତି ଯେ ଅର୍ଜୁନଙ୍କୁ, ଧର୍ମନୀତି ଅପେକ୍ଷା ତୁମେ ଯେହେତୁ କ୍ଷତ୍ରିୟ, ତୁମକୁ ରାଜନୀତି ପାଳନ କରିବା ପାଇଁ ପଡ଼ିବ, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କର ଏ ସମ୍ବନ୍ଧରେ ଜ୍ଞାନ ନଥିଲା, ତେଣୁ ସେ ପଣ୍ଡିତ ପରି କଥା କହିବାର ଉଚିତ ନଥିଲା। ଯେଣୁ ସେ ପଣ୍ଡିତ ନଥିଲେ, ତେଣୁ ଯେଉଁ ବିଷୟରେ ଦୁଃଖ କରିବାର କଥା ନୁହେଁ, ସେ ବିଷୟରେ ଦୁଃଖ କରୁଥିଲେ। ତେଣୁ ଯେହେତୁ ଅର୍ଜୁନ ପଣ୍ଡିତ ନଥିଲେ, ତେଣୁ ସେ ଯେଉଁ କଥାରେ ଦୁଃଖ କରିବା କଥା ନୁହେଁ, ସେ ସେଇ କଥାରେ ଦୁଃଖ କରୁଥିଲେ। ଏ ଶରୀର ଜନ୍ମ ହୋଇଛି ଏବଂ ଏହା ଦିନେ ଦିନେ ନା ଦିନେ ମରିବ। ଆଜି ମରିପାରେ କିମ୍ବା କାଲି ମରିପାରେ। ତେଣୁ ଆତ୍ମା ପରି ଏ ଶରୀର ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାହେଲେ ଶରୀର ହେଉଛି ଆଜି ମରିପାରେ କି କାଲି ମରିପାରେ, ତେଣୁ ଆତ୍ମା ପରି ଏ ଶରୀର ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେ ଏକଥା ଜାଣିଛି, ସେ ହିଁ ପ୍ରକୃତରେ ପଣ୍ଡିତ ବା ଜ୍ଞାନୀ ଏବଂ ସେ ଏ ଶାରୀରିକ ଅବସ୍ଥା ପାଇଁ କଦାପି ଦୁଃଖ କରେ ନାହିଁ। ତେଣୁ ଏହି ଶ୍ଲୋକରେ ଭଲ ଭାବରେ ବୁଝେଇକି କହିଛନ୍ତି ଭଗବାନ କୃଷ୍ଣ ଏ ଗୀତାରେ ଯେ ଅର୍ଜୁନଙ୍କୁ କହୁଛନ୍ତି ଯେ ପଣ୍ଡିତର ଲକ୍ଷଣ କ'ଣ, ଯେ ପଣ୍ଡିତ ପ୍ରକୃତରେ କାହାକୁ କହିବା। ପଣ୍ଡିତ ତାକୁ ହିଁ କହିବା ଯେ ଜୀବିତ ହଉ କି ମୃତ ଅବସ୍ଥାରେ ହଉ, ଦୁଃଖ କରିବ ନାହିଁ, ଶୋକ କରିବ ନାହିଁ। ଯିଏ ଧର୍ମନୀତି ଅପେକ୍ଷା ରାଜନୀତିକୁ ବିଶ୍ୱାସ କରେ, ସେ ହେଉଛି ପ୍ରକୃତରେ ପଣ୍ଡିତ। ଏଇଭଳିଆ ଶାରୀରିକ ଅବସ୍ଥା ଅପେକ୍ଷା ଆଉ ଯେଉଁ ଆଧ୍ୟାତ୍ମିକ ଅବସ୍ଥା ବା ଆତ୍ମାର ଅବସ୍ଥାକୁ ଯିଏ ଯେଉଁ ଗୁରୁତ୍ୱ ଦେବ, ସେ ହିଁ ପ୍ରକୃତରେ ପଣ୍ଡିତ ବୋଲି ଏଇ ଶ୍ଲୋକରେ ଲେଖାଯାଇଛି। ଯଦି ଆପଣମାନଙ୍କୁ ଏଇଭଳିଆ ଶ୍ଲୋକ ଭଲ ଲାଗୁଥିବ, ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେୟାର କରିଦେବେ। ଜୟ ଜଗନ୍ନାଥ।